ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ଆଜି ମୁଁ ଦେଶୀ ଅଣ୍ଡା ଆଉ ଦେଶୀ ଆଳୁ ଗ୍ରୀନ୍ ମଟର କରିକି ମୁଁ କଷା କଷା କରିବି। ଆସନ୍ତୁ, ଦେଖେଇବି ଆପଣଙ୍କୁ। ଏଇ ରେସିପିଟି ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ମୁଁ କେମିତି ଦେଶୀ ଅଣ୍ଡା ଆଳୁ କଷା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଦେଖନ୍ତୁ, ମୁଁ ଦେଶୀ ଅଣ୍ଡାକୁ ଏଠି ଲୁଣ ଟିକେ ଦେଇକି ଭଲ ଭାବରେ ସିଝେଇ ଦେଇଛି, ସିଝେଇ ଦେବି। ତାପରେ ଟିକେ ଆଳୁ ଆଗରେ ସିଝେଇ ଦେଇଥିଲି। ଦେଖନ୍ତୁ, ଅଣ୍ଡାଟି ଭଲ ଭାବରେ ସିଝି ଆଇଲାଣି, ଦେଖିବା ଟିକେ ଇଏ। ତାପରେ ମୁଁ ଏଠି ଦେଖନ୍ତୁ, ବିଲାତି, କଟା ବିଲାତି ଆଉ କଞ୍ଚା ଲଙ୍କା, ଗରମ ମସଲା ଆଉ ଗରମ ମସଲା। ଏଠି କିଛି ନେଇଯାଇଛି ମୁଁ, କଟା ଧନିଆ ଆଉ ଚିନି। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ଆଗରୁ ପେଶି ଆଣିଛି ଗ୍ରାଇଣ୍ଡରରେ। ତାପରେ ଦେଖନ୍ତୁ, ଅଣ୍ଡାଟି ସିଝିଲା କି ନାହିଁ ଦେଖିବା। ଦେଖନ୍ତୁ, ଅଣ୍ଡାଟି ଭଲ ଭାବରେ ସିଝିଗଲା ଆମର। ତାପରେ ଆମେ ତାକୁ ଚୋପା ଛଡ଼େଇ ଦେବା। ମୁଁ ଏପଟରେ କଢ଼ା ବସେଇକି ଗରମ କରିଦେଇଛି କଢ଼ା, ତେଲ ଟିକେ ଦେଇଦେମି। ତାପରେ ମୁଁ ଏ ଅଣ୍ଡାକୁ ଭଲ ଭାବରେ ଭାଜିକି କାଢ଼ି ଆଣିବି। ଅଣ୍ଡାକୁ ଟିକେ ଭଲ ଭାବରେ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆମର ଦେଖନ୍ତୁ, ହେଇ ଆସିଲା। ଏମିତି କଲର୍ ହେଲେ ଆମେ ଅଣ୍ଡାକୁ ଭଲ ଟିକେ କାଢ଼ି ଆଣିବା। ଅଣ୍ଡା ଏବେ ହେଇଗଲା ଆମର। ଅଣ୍ଡାକୁ ଥାଳିକୁ କାଢ଼ି ଆଣିବା। ତାପରେ ଯେଉଁ ତେଲ ପକାଇଥିଲି, ଆଉ ଟିକେ ତେଲ ଦେବା। ଟିକେ ଗରମ ହେଇଗଲେ ଚିନି ରଖିଥିଲି, ତାକୁ ପକାଇଦେବି ମୁଁ। ଦେଖନ୍ତୁ, ଚିନି ପକାଇଦେଲି। ଚିନି ପକାଇଲେ ତରକାରୀ ଟିକେ କଲର୍ ହେବ ଭଲ। ଆମର ଏଥିରେ ନ୍ୟାଚୁରାଲି ଜିନିଷ ପଡ଼ିଛି। ଆମର କିଛି ବି ଏଠି କଲର୍ ଫଲର୍ ମୁଁ ପକାଇନି। ଦେଖନ୍ତୁ, ଭଲ ଭାବରେ ମସଲା କଷିଦେବି। ଟିକେ ହେଇ ଆସିଲେ ତାପରେ ଆମେ ଯେଉଁ ମଟର ରଖିଥିଲି ଛଡ଼େଇକି, ତାକୁ ମୁଁ ଭଲ ଭାବରେ ତାପରେ ମସଲାରେ କଷିଦେବି। ସିଝିଯିବ ଭଲସେ ମଟରଟା। ମସଲା ଦେଖନ୍ତୁ, ଭଲ ଭାବରେ ହେଇଗଲା। ମୁଁ କଞ୍ଚା ଲଙ୍କା ବି କାଟିକି ରଖିକି ପକାଇଦେଲି। ଆଉ ଟିକେ ମସଲା ହେବା ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷିଦେବା 15-20 ମିନିଟ୍। ମସଲା ହେଇଗଲା। ଆମର ବିଲାତି ରଖିଥିଲି, ଫେରେ ତାକୁ ଦେଖ, ଟମାଟୋକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ତାକୁ ଟିକେ ଭଲ ଭାବରେ କଷିଦେବି, ଆଉ ଟିକେ କଷିଦେବି। ଦେଖନ୍ତୁ, ମୁଁ ଏଠି ଆମର ଲୁଣ ହଳଦୀ ପକାଇଦେଲି। ତାପରେ ଆମେ ଭଲ ଭାବରେ କଷିଦେଲି। ଯେତିକି ତରକାରୀର ପଡ଼ିବା କଥା ଭାଗ ଦେଖିକି ପକାଇଦେଲି। ମୁଁ ଏଠି ପାଣି ଦେଇଦେଲି। ତାପରେ ଗୋଟା ଆଳୁ ମୁଁ ସିଝେଇଥିଲି, ଛୋଟ ଆଳୁ, ନୂଆ ଆଳୁ ଆମର ଆସିଥିଲା, ସେଇଟା ମୁଁ ସିଝେଇକି ରଖିଥିଲି। ତାପରେ ସବୁ ପାଣି ଏଟା ଢାଳି ଦେଇକି ସବୁ ପକେଇ ଦଉନି ଏକାଥରକେ। ଆଳୁ ଛୋଟ ସାଇଜ୍ ସାଇଜ୍ରେ ସିଝେଇ ଆଣିଥିଲି। ତାକୁ ପାଣି ଟିକେ କାଢ଼ିଦେଲି। ତା ଭଲ ଭାବରେ କଷିଦେଲି। ତାପରେ ଦେଖନ୍ତୁ, କଷିଦେଲି। ତାପରେ ଆମର ଦେଖନ୍ତୁ, ଅଣ୍ଡା ଯେଉଁ ରଖିଥିଲି, ତାକୁ ବି ପକାଇଦେବି, ଭଲ ଭାବରେ କଷିଦେବି। ତାପରେ ଯେଉଁ ଧନିଆ ପତ୍ର, ଆମର ଗରମ ମସଲା ରଖିଥିଲି, ତାକୁ ପକାଇଦେଲି। ଭଲ ଭାବରେ ହେବ ଏମିତି କଷିଥିବ। ତାପରେ ବି ଧନିଆ ପତ୍ର ଟିକେ ପକାଇଦେଲେ ଟିକେ ଟେଷ୍ଟଟା ଭଲ ଆସିଯିବ। ଆମର ଦେଖନ୍ତୁ, କଷା ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ।